ନାଇଁ କିଏ କ'ଣ କଲା ସେଟା ତଦନ୍ତ ଚାଲିଛି। ଦେଖନ୍ତୁ ମୁଁ ଗୋଟେ ପୂର୍ବତନ ପୋଲିସ ଅଧିକାରୀ ଥିଲି, ଯେତେବେଳେ ତଦନ୍ତ ଚାଲିଥାଏ ଲୋକାଯୁକ୍ତରେ କିଛି ମନ୍ତବ୍ୟ କରିବାଟା ଅନୁଚିତ। ସେଟା ମାନେ ମୁଁ ଦେଖନ୍ତୁ ମୁଁ କହିଲେ ଅନୁଚିତ ଏସବୁ କଥା ଗୁଡ଼ା, କିଏ କ'ଣ କଲା ଏଇନା ଚାଲିଲା। କେତେଟା ନିର୍ଦ୍ଦିଷ୍ଟ ଯେଉଁ ଅଛନ୍ତି ଚ୍ୟାନେଲ ତାଙ୍କ ତିନି ଦିନ ଚଲେଇଲେ ସେ ତାପରେ ତାପରେ ବିଶ୍ୱାସ କରନ୍ତୁ ଆଉ କାହିଁ କଲା ହୁଏ କ'ଣ ନିଶ୍ଚୟ ସତ୍ୟ ଥିବ। ସେମାନେ ଯେତେ ବଡ଼ ବଡ଼ ଚ୍ୟାନେଲ ଚାଲିଛନ୍ତି ସତ୍ୟ ନିଶ୍ଚୟ ଥିବ। ମୁଁ କ'ଣ ଦେଖନ୍ତୁ ମୁଁ କାହା ବିଷୟରେ ଏଇଟା ଆମେ ରକ୍ତଦାନ ପାଇଁ ଆସୁଛୁ କ'ଣ ଜିନିଷ ମୁଁ ନାହିଁ ମୁଁ ରକ୍ତଦାନ ମୋ ପରିବାର ତରଫରୁ କାର୍ଯ୍ୟକ୍ରମ ହେଇଛି। ମୁଁ ଅନ୍ୟ ଜିନିଷ କିଛି କହିବି, ଆପଣ ଯେତେ କହିଲେ ମୁଁ କହିବିନି। ମୁଁ ନା ନା ଦେଖନ୍ତୁ ମୁଁ ଏଇଟା କହିବିନି। ମୁଁ ଆସିଛି କ'ଣ ପାଇଁ ରକ୍ତଦାନ ଇଏ ପାଇଁ ତା ଭିତରେ ପଚାରିଲେ ମୁଁ କହିବି, ଅନ୍ୟ ଜିନିଷ ମୁଁ କହିବିନି। ମୁଁ କହିବିନି ଆଜ୍ଞା, ମୁଁ ଗୋଟେ ପୋଲିସ ଅଫିସର ଥିଲି, କେତେବେଳେ କ'ଣ କହିବା ଉଚିତ କ'ଣ ନ ଉଚିତ ସେଇଟା ମୁଁ ଜାଣିଛି। ମୁଁ କହିବିନି ହେଲା, ମୁଁ କହିବିନି। ଆ ଉପରେ କ'ଣ କହିବି, ଓଡ଼ିଆରେ କହୁଛି ମେନେଇ ବୋଲୁଙ୍ଗା।